ଦାରୁଡଙ୍ଗ ଗାଁ ଐତିହାସିକ ଗାଁ ଫ୍ରିଡମ ଫାଇଟର ଗାଁ ଏଠିକି ବାହୁବଳେନ୍ଦ୍ରଙ୍କ ଗାଁ ସେଇ ଗାଁ ଲୋକମାନେ ନିଶ୍ଚୟ ନେଇଛନ୍ତି ଏହାର ଗୋଟେ ସମାଧାନ କରିବେ ପରଦିନ ଗାଁରେ ବସିବେ ତାକୁ ଗୋଟେ ସମାଧାନ କରି ଦିଆଯିବ ଭୁବନେଶ୍ୱର ସୁନ୍ଦର ସହର ମହିଳା ବି ଉଠିବ ସେଠେଇ ବି ମେସିନ ବସିବ ସେ ମହିଳାକୁ ସଫା କରିବ ଦାରୁଠକ ବି ରିଚ୍ ଆଣ୍ଡ କ୍ଲିନ୍ ହବ ଭୁବନେଶ୍ୱର ରିଚ୍ ଆଣ୍ଡ କ୍ଲିନ୍ ହବ ବାଟ ବାହାରିଲା ପରେ ଯୋଉ ବାଟ ବାହାରିଲା ଦାରୁଠକରେ ସେ ବାଟ ପୁରା ଫିଟିଯିବ ଭୁବନେଶ୍ୱର ଜଟଣୀ ଏବଂ ଚନ୍ଦକା ନନ୍ଦନକାନନ ଗୋଟିଏ ହେଇଯିବ ପରଦିନ ଆଲୋଚନା ଫାଇନାଲ ହବ ଗାଁରେ ପରଦିନ ଫାଇନାଲ ହବ।